ଏ ଗାଇ ଜୟ ଜଗନ୍ନାଥ। ତ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ଘରେ ବି ଆପଣ ସମସ୍ତେ ଭଲରେ ଥିବେ। ତ ବର୍ତ୍ତମାନ ପାଇଁ ପ୍ରିପାରେସନ୍ ଚାଲିଛି କେକ୍ର, ଏଠି ଭିଡ଼ିଓ ଦେଖା ଚାଲିଛି, ଏଠି ପ୍ରିପାରେସନ୍ ଚାଲିଛି। ଫାର୍ଷ୍ଟ ଟାଇମ୍ ପାଇଁ ଆମେ ଦୁଇ ଜଣ ପ୍ରିପେୟାର କରିବାକୁ ଯାଉଛୁ। ମୁଁ ତ ନୁହଁ, ସେ କରିବ, କାରଣ ମୋର ଭାଇ ଅଫିସ କାମ ଅଛି। ତ ଦେଖାଯାଉ କେମିତି ହେଉଛି କ'ଣ ନାହିଁ। ଲାଗୁଛି ତ ପୁରା ବର୍ବାଦ ହେବ, ନାଇଁ ଭଲ କରିବ, ଦେଖିବା କ'ଣ ହେଉଛି, ଦେଖିବା ଆଉ। ଠିକ୍ ଅଛି, କ'ଣ ହେଉଛି ଦେଖିବା, ଚାଲ। ତ ଭିଡ଼ିଓ ଅନୁସାରେ କ'ଣ ହେଇଛି ନା, ଆଗ 2 ଚାମଚ ତେଲ ନେବ, ଟେବୁଲ ସ୍ପୁନ, ତାପରେ ବଟର ଆଡ଼ ହେବ 2 ଟେବୁଲ ସ୍ପୁନ, ଏତିକି ତ। ଆମେ ଆଉ ଆଡ଼ କରିବା, ଛୋଟଟା କରିବା। ଓକେ, ତ ଏଇଟା ମିକ୍ସିରେ ଆମେ ସୁଗାର ନେବା ପୁରା କ୍ୱାଣ୍ଟିଟି, ଯେହେତୁ କେକ୍ ତ କ୍ୱାଣ୍ଟିଟି ପାଖାପାଖି ଆମେ 3-5 ଟେବୁଲ ସ୍ପୁନର ସୁଗାର ନେବା, ତାକୁ ଆମେ ଫାଇନ୍ କ'ଣ କରିବା, ପାଉଡ଼ର ବନେଇଦେବା। ଠିକ୍ ଅଛି। ସୋ ଗାଇଜ୍, ଆମେ ଏଠି ଗୋଟେ କପ୍ ଦେଖୁଛନ୍ତି, ଏଇଟା ହାଫ୍ କପ୍ ଆମେ ସୁଗାର ନେଇଛେ, ତ ଏଥିରେ ଆମେ ପୋର୍ କରୁଛେ। ତ ହାଫ୍ କପ୍ ସୁଗାର ଆମେ ଆଡ୍ କଲେ ମିକ୍ସିରେ, ଆଉ ଏକ ପୁରା ଫାଇନ୍ ପାଉଡ଼ର ବନେଇଦେବା। ଚାଲ, ସୋ ଭାଇମାନେ ଗ୍ରାଇଣ୍ଡିଙ୍ଗ ହେଲା ପରେ ଆପଣମାନେ ଦେଖୁପାରୁଥିବେ ଏମିତି ସୁଗାର ଦେଖାହଉଛେ, ପୁରା ହ୍ୱାଇଟ୍ ପାଉଡ଼ର। ସୋ ଏଠି ମିକ୍ସ କଲା ପରେ, ତ ଏଇଟା ହେଉଛି ମିଲ୍କ ମେଡ୍, ତ ମିଲ୍କ ମେଡ୍ ଆମେ ଗୋଟେ କପ୍ ପାଖାପାଖି, ମାନେ ହାଫ୍ କପ୍ରୁ ଟିକେ ଅଧିକ ସେତିକି ନେବା। ଏତିକି ଆମେ ମିଲ୍କ କପ୍ ମୁଁ ଦେଖେଇଦିଏ, ହଁ, ତ ଆରାଉଣ୍ଡ ଆମେ ଏତିକି ମିଲ୍କ ମେଡ୍ ନେଲେ, ଯେଉଁଟା ଆମେ ଆଡ଼ କରିବା, ଆଉ ପୁରା ଭଲସେ ଏକୁ ମିକ୍ସ କରିଦେବା, ଯେମିତି ଟିକେ ବି ଲମ୍ପସ୍ ରହିବନି। ଓକେ, ତ ତାକୁ ଭଲସେ ପୁରା ମିକ୍ସ କରାଯାଉଛି ଏବେ। ସୋ ଗାଇଜ୍, ଏଠି ଆମେ ଗୋଟେ ଚାମଚ ଭିନେଗାର ନେଇଛେ, ଆଉ ଗୋଟେ କପ୍ କ୍ଷୀର ନେଇଛେ, ଯେଉଁଟା ଏଥିରେ ଆଡ଼ ହେବ। ତ ଭିନେଗାର ପ୍ରଥମେ ଆମର ମିଲ୍କରେ ମିଶେଇ ଦେବେ ଆପଣ। ସୋ ଏଠି ଆମେ 2 କପ୍ ମଇଦା ନେବା, ଆଉ ଆପଣ ଏଇଟାକୁ ଷ୍ଟ୍ରେନର୍ରେ ରଖିବେ, କାରଣ ଏଇଟା ଟିକେ ଯେମିତି ଆପଣଙ୍କର ଗୋଟେ ବି ପାର୍ଟିକିଲ୍, ହାର୍ଡ଼ ପାର୍ଟିକିଲ୍ ନଯାଏ ତା ଭିତରକୁ। ଠିକ୍ ଅଛି, ତ 2 କପ୍ ମଇଦା ନେବା, ତାପରେ କୋକୋ ପାଉଡ଼ର ଆଡ଼ କରିବା, ତାପରେ ବେକିଂ ସୋଡ଼ା, ବେକିଂ ପାଉଡ଼ର, ହଁ, କୋକୋ ପାଉଡ଼ରଟା ବେକିଂ ପାଉଡର ଗଲା ଆପଣଙ୍କର, ଆଉ ବେକିଂ ସୋଡ଼ା ହେଉଛି କମ୍, ଏଇଟା ବେକିଂ ସୋଡ଼ା ଗଲା ତ, ହଁ, ବେକିଂ ସୋଡ଼ା ଆପଣଙ୍କର ଏତିକି ଛୋଟ ଟିକେ ଆମାଉଣ୍ଟ, ଆପଣ ଜାଣିପାରୁଥିବେ କେତିକି ଆମାଉଣ୍ଟରେ ଆମେ ୟୁଜ୍ କରିବେ, ତ ଏଇଟାକୁ ଆପଣ ମିକ୍ସ କରିଦେବେ ଏମିତି ଏମିତି। ଆମେ ଏକ୍ସପେରିମେଣ୍ଟ କରୁଛୁ, କିଛି ଭାବିବାର ନାହିଁ, ହେଲା। ତ ଆମର ଯେଉଁ କ୍ଷୀର ଥିଲା ଆଉ ବେକିଂ କ'ଣ ଥିଲା, ଏଥିରେ ଭିନେଗାର ଥିଲା, ତ ଏଇଟା 50% ଆଡ଼ ହେବ। ଓକେ, ଦେଖ କେମିତି ଛିଡ଼ି ଛିଡ଼ି ଗଲାଣି ଅଲରେଡ଼ି, ତ ଆମର ଏଠି କ'ଣ କରିବାକୁ ମିକ୍ସ କରିଦେବା। ତ ଏବେ ଆମେ ଆଡ଼ କରିବା, 50% ଆଡ଼ କରିବା, ଏବେ ଆଡ଼ କରିଦେ, ହଁ 50%। ଓକେ, ତାକୁ ମିକ୍ସ କରିବା ଏବେ। ମିକ୍ସ କରିବା, ଆଉ ଟିକେ ବୋଧେ ଆମେ ଆଡ଼ କରିବା ମିଲ୍କଟା, ନା କ'ଣ, ନାଇଁ ହେଇଯିବ। ମୁଁ କହିଦେଉଛି କ'ଣ ହେଇଛି ପ୍ରିପାରେସନଟା, ଓପନ୍ ତ କରିବା, ବଟ୍ ତା ପୂର୍ବରୁ ଏଇଟା ପ୍ରଥମେ ହିଟ୍ କଲେ, ଆମେ ପାଖାପାଖି 2 ମିନିଟ୍ସ ହାଇ ଫ୍ଲେମ୍ରେ ହିଟ୍ କଲେ, ତାପରେ ଯେଉଁ ଆମେ କଣ୍ଟେନର୍ରେ ଆଡ଼୍ କରିଥିଲେ ନା, ତାକୁ କ'ଣ କଲେ, ଆ ଭିତରେ ରଖିଲେ, କେମିତି ରଖିଲେ, ତଳେ ଗୋଟେ ଷ୍ଟାଣ୍ଡ ମିଳେ, ସେ ଷ୍ଟାଣ୍ଡ ଉପରେ ଆମେ ସେଇଟାକୁ ରଖିଲେ, ଚିମୁଟା ସାହାଯ୍ୟ ରଖିବେ, କାହିଁକିନା ଗରମ ହାତ ଚେଙ୍କି ହେଇଯାଇପାରେ। ତାପରେ ଆପଣ ମିଡ଼ିୟମ୍ କରିବେ, ଯେମିତି ଦେଖିପାରୁଥିବେ ଏଠି ମିଡ଼ିୟମ୍ ଅଛି, ମିଡ଼ିୟମ୍ କରିକି ଏଥିରେ ଆପଣ ହ୍ୱିସିଲ୍ଟା ଲଗେଇବେନି, ତାପରେ ରବର୍ଟା ୟୁଜ୍ କରିବେନି। ଓକେ, ହ୍ୱିସିଲ୍ ଲଗେଇବେନି, ରବର୍ ୟୁଜ୍ କରିବେନି, ନର୍ମାଲ୍ କ୍ଲୋଜ୍ କରିବେ। ଠିକ୍ ଅଛି, ବର୍ତ୍ତମାନ ବି ମୁଁ ଓପନ୍ କରିବାକୁ ଯାଉଛି, ଦେଖିବାକୁ ଯାଉଛି ଆପଣଙ୍କ କେକ୍ଟା କେମିତି ହେଇଛି, ଦେଖୁନ।
सो गाइस किछि एमिति हे जे हमर केक टा पूरा फुली गिरी फर्स्ट टाइम ट्राई हेतला आई थिंक इट इज लुकिंग गुड बट आई विल बी 7:11 करथलु 7:30 हेलानी पाखा बाकी सम अमाउंट वी नीड अनदर 10 मिनट्स गाउतरे बंद कर देबा 10 मिनट रहबो आउ सो गाइस जेते हमें एबे कोन करू ना करे रु काढ़ी देलो आउ एको गुडे उद्दा एटा पूरा वेट अछि गुडे वेट कपड़ा को घोड़े की रखिए बिकॉज़ सॉफ्टनेस पाई एटा करा जाए तो डेफिनेटली आपण ए प्रोसेस टा डेफिनेटली फॉलो करिवे तो के मो गाड़ी की देखु छी केम देखाउ छी तो गाइस किछि एमे देखाउ छी केक हमरो सो फर्स्ट टाइम ट्राइड आई डोंट नो हाउ इट विल टेस्ट बट सुगर तो ठीक ठाक थिला तो मीठा तो बल लागियो खाइला पर जाना पड़े बट लुक वाइज इट इज डिलीशियस वी कुड हैव एडेड मोर मिक्स फ्रूट्स बट दैट इज फाइन फर्स्ट टाइम फर्स्ट ट्राई इट इज गुड ओके सो तोड़ू आपण एमे काटी देबे तो केक टा टिके ऊपर देखा तळ आडू कोन देखौ जो ओके सो मुख टिके धरि पके गर ओ हो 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 केक दिस इज आवर केक बिल्ड विथ योर लव योर अफेक्शन एंड विथ ए ब्यूटीफुल लाइक तो भाई माने टिके लाइक कर दियो फोन माने डबल लाइक कर दियो थैंक यू सो गाइज इटि ऑलरेडी फर्स्ट बाइट नहीं सारा बट आई थॉट ऑफ गिविंग अनदर बाइट भाई पूरा सॉफ्ट देखियो पूरा सॉफ्ट इट इज एक्सीलेंट बट ना रखी थी सी आम फर्स्ट टाइम ट्राए रे ना रखी थी ना माँ झील चल पाला ये चल केक खाइले तो पु उठे दे दे ଅଡୁମ ପାଇଁ ତ ଅଳିଆ କରିଦେଉଛି ଟୋକା ଖାଇଲୁ ଇଏ କେମିତି ହଉଛି କିରେ ଦିଶି